ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭର ଆଶଙ୍କା, ଭୟଙ୍କର ଯୁଦ୍ଧ। 17 ଦେଶ ଉପରେ ଇରାନର ଆକ୍ରମଣ। ଇରାନର ମୁଖ୍ୟ ନେତାଙ୍କ ମୃତ୍ୟୁବରଣ କରିଛି। ଇସ୍ରାଏଲ ଆଉ ଆମେରିକା ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲେ, ତା ସହିତ ଥରୁଛି ଦୁବାଇ, ଦୋହା, ଆବୁଧାବି। ଏପଟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଅଫିସ ଉପରେ କ୍ଷେପଣାସ୍ତ୍ର ମାଡ଼। ସାଉଦିର ତନୁରା ତୈଳ ବିଶୋଧନାଗାରକୁ ନିଶାନ। ଇରାନରେ 3000 ବୋମା ମାଡ଼, 555 ମୃତ୍ୟୁ, 700 ଆହତ। ଏପଟରେ ଓଡ଼ିଆମାନଙ୍କ ଚିନ୍ତା ନେଇ ଓଡ଼ିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପଦକ୍ଷେପ ନିଅନ୍ତୁ, ନବୀନ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଅନୁରୋଧ କଲେ। ଏପଟରେ ପୁନଶ୍ଚ ଅନ୍ତରାଜ୍ୟ ସାଇବର ଠକେଇ, ଦୁଇ ଗ୍ୟାଙ୍ଗର ଦୁଇ ଗିରଫ, ଯାହାକି କେନ୍ଦୁଝର ସଦର ଥାନା ପୋଲିସ ଗିରଫ କରିଛି ଏବଂ ଆମେ ଦେଖିବା କି 4 କୋଟି 97 ଲକ୍ଷର ଟଙ୍କା କାରବାର କରିଛନ୍ତି। ଏପଟରେ ଗର୍ଭାଶୟ କର୍କଟ ନିରୋଧ ଟିକାକରଣ ଶୁଭାରମ୍ଭ ହୋଇସାରିଛି। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କିଶୋରୀମାନେ ଯାହା ନେବା ପାଇଁ ବାଧ୍ୟତାମୂଳକ। ଏପଟରେ ଧାନ ମଣ୍ଡିକୁ ନେଇ ଅସନ୍ତୋଷ, କୁଇଣ୍ଟାଲ ପିଛା 8ରୁ 10 କେଜି କଟିଂ ଛଟ୍, ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି ତଦନ୍ତ। ଧର୍ମଶାଳା ବ୍ଲକର ଜେନାପୁର ଥାନା ଅଧୀନରେ ଏକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ଭୁବନେଶ୍ୱରରେ 5 ଗଞ୍ଜେଇ ବେପାରୀ ଗିରଫ, ଯାହାଙ୍କଠାରୁ 22 କେଜିର ଗଞ୍ଜେଇ ଜବତ ହୋଇଛି। ବରଗଡ଼ କୋର୍ଟକୁ ବୋମା ଧମକ, ସୋମବାର ଦିନ ଇମେଲ ଜରିଆରେ ଆସିଥିଲା ବୋମା ଧମକ, ଯାହାକି ଶୁଣି ଓକିଲମାନେ ଭୟଭୀତ ହୋଇପଡ଼ିଛନ୍ତି। ଆସିଲା ଗ୍ରୀଷ୍ମର ଆରମ୍ଭ, ତାତିରେ ବଢ଼ୁଛି ଥଣ୍ଡା ପାନୀୟ ଜଳର ଚାହିଦା। ରିଆମାଳ ଥାନା ଅନ୍ତର୍ଗତ କଂସର ଫାଣ୍ଡି ନିକଟରେ ଏକ ଘାଟି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍, 23 ଆହତ, 15 ଜଣଙ୍କୁ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ଭର୍ତ୍ତି। ସରିଗଲା ଦଶମ ପରୀକ୍ଷା, ସମ୍ବଲପୁର ଜିଲ୍ଲାରେ ଦେଲେନି 144 ଗଣିତ ପରୀକ୍ଷା। ପୁଣି ଟଙ୍କା ଦୁଇଗୁଣିତ କରିବା ନାଁରେ ଲୁଟ୍, ଦୁଇ ଗିରଫ, 50,000 ଠକେଇ, 50,000 ଟଙ୍କା ଠକେଇ କରିଛନ୍ତି। ଏହି ମାମଲାକୁ ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡ, ଯାହା ଜଗତସିଂହପୁରରେ ଘଟଣା ଘଟିଥିଲା 2024ରେ, ଆଜି ତାକୁ କୋର୍ଟ 20 ବର୍ଷର ସଶ୍ରମ କାରାଦଣ୍ଡ କରିଛି।